ଜୟ ଜଗନ୍ନାଥ। ତ ଜାଣିବା ଶୁକ୍ରଙ୍କର ରତ୍ନ ହୀରା ବିଷୟରେ। ହୀରା ସର୍ବୋଚ୍ଚ 2.5 ସେଣ୍ଟରୁ 1.4 ରତି ଭିତରେ ଧାରଣ କଲେ ଅନେକ ଶୁଭ ଫଳ ମିଳିଥାଏ। ହୀରା ପିନ୍ଧିବା ପାଇଁ ଯେଉଁମାନେ ଅସମର୍ଥ, ସେମାନେ opal, white sapphire, white coral, ଫିରୋଜା, ହ୍ୱାଇଟ୍ ଟପାଜ ପ୍ରଭୃତି ଧାରଣ କରିପାରନ୍ତି। ବିଶେଷ କରି ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, କନ୍ୟା, ମକର, କୁମ୍ଭ ଲଗ୍ନ ପକ୍ଷେ ହୀରା ଧାରଣ କଲେ ବହୁତ ଶୁଭ ଫଳ ମିଳିଥାଏ। ପୁରୁଷଙ୍କର ଦକ୍ଷିଣ ହସ୍ତରେ ମଧ୍ୟମା ଆଙ୍ଗୁଳି ଓ ସ୍ତ୍ରୀ ବାମ ହସ୍ତ ମଧ୍ୟମା ଆଙ୍ଗୁଳିରେ ଧାରଣ କରିବେ। ଯେକୌଣସି ଶୁକ୍ରବାର ଦିନ ଚନ୍ଦ୍ର ଦ୍ୱିଜା ପୂର୍ବାଷାଢ଼ ନକ୍ଷତ୍ରରେ ଅବସ୍ଥାନ ବେଳେ, ମୀନ ବା ବୃଷ ରାଶିରେ ଚନ୍ଦ୍ର ଥିବା ବେଳେ ହୀରା ମୁଦିକୁ ରାତ୍ରିରେ 2 ଘଣ୍ଟା ବୁଡ଼ାଇ ରଖିବେ। ତତ୍ପରେ ସକାଳ ଧାରଣ କରିବେ ଏବଂ ଶୁକ୍ରଙ୍କର ଏହି ମନ୍ତ୍ରଟି ମଧ୍ୟ ମୁଁ ଲେଖିଦେଇଛି। ସେହି ମନ୍ତ୍ରଟି ଧାରଣ କରିଥିବା ସମୟ କରିବା ସମୟରେ ପିନ୍ଧିଲେ ଅନେକ ଶୁଭ ଫଳ ମିଳିଥାଏ। ଏବଂ ଯେମିତି ଆକ୍ଟିଭେସନ୍, ଗୋଟେ ଜିନିଷ ପ୍ରଥମେ ଆକ୍ଟିଭେସନ୍ କରିବା ପାଇଁ ପଡ଼େ, ତ ସେମିତି ଏଇ ମନ୍ତ୍ରଟିକୁ ଧାରଣ କରିବା ସମୟରେ 21 ଥର ଜପ କରିବେ। ତ ଜାଣିବା, ଯେଉଁ ଶୁକ୍ରଙ୍କର ଏହି ରତ୍ନ ହୀରା ଧାରଣ କଲେ ଭୂତ ପ୍ରେତ ବାଧା ହୋଇଥାଏ, ଯୁଦ୍ଧରେ ବିଜୟ ପ୍ରାପ୍ତ ହୋଇଥାଏ, ବିଦ୍ୟୁତ ଆଘାତ ଲାଗେ ନାହିଁ, ଗୁଣି ମନ୍ତ୍ରର ପ୍ରଭାବ କୌଣସି କ୍ଷତି କରିପାରେ ନାହିଁ, ଶତ୍ରୁ ଭାବାପନ୍ନ ଲୋକ ବଶୀଭୂତ ହୁଅନ୍ତି, ଅକାଳ ମୃତ୍ୟୁର ଭୟ ରହେ ନାହିଁ, ବିଷଧାରୀ ଜୀବଜନ୍ତୁ ହୀରା ଧାରଣ କରିଥିବା ବ୍ୟକ୍ତିଙ୍କ ଠାରୁ ଦୂରରେ ରୁହନ୍ତି, ମୂର୍ଚ୍ଛା ରୋଗୀ ଆଦି, ମୂର୍ଚ୍ଛା ରୋଗୀ ମାନେ ହୀରା ଧାରଣ କଲେ ଅନେକ ଶୁଭ ଫଳ ମିଳିଥାଏ, ଅନ୍ୟ ଧନ ମନ ଇତ୍ୟାଦି ମଧ୍ୟ ବୃଦ୍ଧି ହୋଇଥାଏ। ହୀରା ଧାରଣ କଲେ ଶାରୀରିକ ସ୍ୱାସ୍ଥ୍ୟ ଦିନକୁ ବୃଦ୍ଧି ପାଇଥାଏ। ଯେଉଁ ବ୍ୟକ୍ତିଙ୍କର ଜନ୍ମଲଗ୍ନ ବୃଷ କିମ୍ବା ତୁଳା ହୋଇଥିବ, ଯାହାଙ୍କର ଜନ୍ମ ପତ୍ରିକାରେ ଶୁକ୍ର ଭାବ ସ୍ୱାମୀ ଭାବର ସ୍ୱାମୀ ହୋଇ ନିଜ ଭାବଠାରୁ ଷଷ୍ଠ କିମ୍ବା ଅଷ୍ଟମରେ ଥିବେ, ସେମାନେ ମଧ୍ୟ ହୀରା ଧାରଣ କଲେ ବହୁତ ବେନିଫିଟ୍ ମିଳିଥାଏ। ଏବଂ ଶୁକ୍ର ବକ୍ରି, ଅସ୍ତ, ନୀଚ ହୋଇଥିଲେ ମଧ୍ୟ ଧାରଣ କଲେ ଅନେକ ବେନିଫିଟ୍ ମିଳିଥାଏ। ବୃଷ ଲଗ୍ନ ପକ୍ଷେ ନବମ ଦଶମାଧିପତି ହୋଇଥିବାରୁ ହୀରା ସହ ନୀଳା ଧାରଣ କଲେ ଅନେକ ବେନିଫିଟ୍ ମିଳିଥାଏ। ମିଥୁନ ଲଗ୍ନ ପକ୍ଷେ ତ୍ରିକୋଣର ପଞ୍ଚମ ଦ୍ୱାଦଶର ସ୍ୱାମୀ ଅଟନ୍ତି। ତେଣୁ ଶୁକ୍ର ଦଶାରେ ହୀରା ଧାରଣ କଲେ ସନ୍ତାନ ସୁଖ ବୃଦ୍ଧି ବଳ ଯଶମାନ ଭାଗ୍ಯೋନ୍ନତି ମଧ୍ୟ ହୋଇଥାଏ। କର୍କଟ ଲଗ୍ନ ପକ୍ଷେ ଚତୁର୍ଥ ଏକାଦଶ ସ୍ୱାମୀ ହୋଇଥିବାରୁ ଶୁକ୍ର ପ୍ରଦାୟକ ନୁହନ୍ତି। ତେଣୁ ଶୁକ୍ର ଦଶାରେ ମୁକ୍ତା ସହ ହୀରା ଧାରଣ କଲେ ଶୁଭ ଫଳ ମିଳିବାର ଆଶଙ୍କା ଥାଏ। ସିଂହ ଲଗ୍ନ ପକ୍ଷେ ତୃତୀୟ ଏକାଦଶର ଅଧିପତି ହୋଇଥିବାରୁ ଏହି ଲଗ୍ନ ପକ୍ଷେ ଶୁଭଦାୟକ ନୁହନ୍ତି। ତଥାପି ଜନ୍ମ ପତ୍ରିକାର ଚତୁର୍ଥ, ଦ୍ୱିତୀୟ, ପଞ୍ଚମ, ନବମ, ଦଶମ, ଏକାଦଶ ଭାବରେ ସ୍ଥିତ ହୋଇଥିଲେ ମଧ୍ୟ ଶୁକ୍ର ଦଶା କିମ୍ବା ଅନ୍ତର୍ଦଶାରେ ହୀରା ଧାରଣ କଲେ ବ୍ୟକ୍ତି ଧନ, ସମ୍ମାନ, ପ୍ରତିଷ୍ଠା ଲାଭ କରିପାରନ୍ତି। କନ୍ୟା ଲଗ୍ନ ପକ୍ଷେ ଦ୍ୱିତୀୟ ନବମପତି ହୋଇଥିବାରୁ ପାନ୍ନା ସହ ଧାରଣ କଲେ ଅନେକ ବେନିଫିଟ୍ ମିଳିଥାଏ। ତୁଳା ଲଗ୍ନ ପକ୍ଷେ ଶୁକ୍ର ଲଗ୍ନାଧିପତି ହୋଇଥିବାରୁ ରକ୍ଷା କବଚ ଭଳି ହୀରା ଧାରଣ କଲେ ବେନିଫିଟ୍ ମିଳିଥାଏ। ମକର କୁମ୍ଭ ଲଗ୍ନ ପକ୍ଷେ ପଞ୍ଚମ, ଦଶମ, ଚତୁର୍ଥ, ନବମପତି ହୋଇଥିବାରୁ ଅତ୍ୟନ୍ତ ଯୋଗକାରକ ଗ୍ରହ ବୋଲି ବିବେଚିତ ହୋଇଛି। ଏହି ଲଗ୍ନ ଜାତ ବ୍ୟକ୍ତିଙ୍କ ପକ୍ଷେ ହୀରା ଧାରଣ କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଶନି ମହାଦଶାରେ ହୀରା ଧାରଣ କଲେ ଅନେକ ଫଳ ପ୍ରାପ୍ତି ହୋଇଥାଏ। ଏବଂ ଯେଉଁମାନଙ୍କ ଜନ୍ମ ପତ୍ରିକାରେ ଶୁକ୍ର ସହ କେତୁ, ରାହୁ, ଶନି, ମଙ୍ଗଳ ମଧ୍ୟରୁ ଯେକୌଣସି ଗୋଟିଏ ବା ଦୁଇଟି ଗ୍ରହ ଅବସ୍ଥାନ କରୁଥିବେ, ସେମାନଙ୍କ ପକ୍ଷେ ଯେକୌଣସି ଦୋଷଯୁକ୍ତ ହୀରା ଧାରଣ କଲେ ବେନିଫିଟ୍ ମିଳିଥାଏ। ଏଇ ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।